ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ବି ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଚାଲନ୍ତୁ କଥା ହେବା ଆମେ ସମୟ ବିଷୟରେ। ସମୟକୁ ଆମେ ସଦୁପଯୋଗ କିପରି କରିବା, ସେ ବିଷୟରେ ମୁଁ ଆଜି କଥା ହେବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସମୟ ନାହିଁ। ଯାହାକୁ ବି ପଚାର, କହିବେ ସମୟ ମୋ ପାଖରେ ଟାଇମ୍ ହିଁ ନାହିଁ। କ'ଣ କରିପାରିବେ? ଟାଇମ୍ ସମସ୍ତଙ୍କ ପାଇଁ ସମାନ, 24 ଘଣ୍ଟା। 24 ଘଣ୍ଟାରେ କିଏ ଯଦି ଗୋଟେ ଲୋକ ଏତେ କିଛି କରିପାରୁଛି, ଆଉ ଜଣେ ଲୋକ ସେମ୍ ପୋଜିସନ୍ରେ ରହିକି ମଧ୍ୟ କିଛି କରିପାରୁନି, ତା ପାଇଁ ବି ଟାଇମ୍ ସେମ୍ ଆଉ ସେକେଣ୍ଡ ଲୋକ ପାଇଁ ବି ଟାଇମ୍ ସେମ୍, 24 ଘଣ୍ଟା। 24 ଘଣ୍ଟାରୁ କାହାକୁ ବି ଏକ୍ସଟ୍ରା ଟାଇମ୍ ମିଳୁନି, ଠିକ୍ ଅଛି? 24 ଘଣ୍ଟା ଭିତରେ ଆମକୁ ସବୁକିଛି କରିବାକୁ ପଡ଼ିବ। ଟାଇମ୍ ସେଡ୍ୟୁଲ୍ କରିକି ଆମକୁ କେଉଁ ଟାଇମ୍ରୁ କେତେ ଟାଇମ୍ ଆମକୁ ପଢ଼ିବାକୁ ପଡ଼ିବ ବା କେଉଁ ଟାଇମ୍ରୁ କେତେ ଟାଇମ୍ ଆମକୁ କାମ କରିବାର ଅଛି। ଯେକୌଣସି କାମ କରନ୍ତୁ ଆପଣ, ଟାଇମ୍ ସେଡ୍ୟୁଲ୍ ଯଦି କରିକି କରୁଛନ୍ତି ତ ଆପଣଙ୍କ ପରଫେକ୍ଟ ରହିବ ଟାଇମ୍ଟା। ତ ଆପଣ ଦେଖିଥିବେ, ଆପଣଙ୍କ ଲାଇଫ୍ରେ ବି ଏମିତି କିଛି ଲୋକ ଆସିଥିବେ। ଆପଣ ଯଦି କିଛି ଡାକିବେ, କିଛି ଆସ ଗୋଟେ ପ୍ରୋଜେକ୍ଟ ଦେଖିବା କିମ୍ବା କୌଣସି କାମ କରିବା, ମୋ ପାଖରେ ଭାଇ ଟାଇମ୍ ନାହିଁ, ମୋତେ ଟାଇମ୍ ହେଉନି, ମୁଁ ଆପଣଙ୍କ ସହ କଥା ହେଇପାରୁନି। କିନ୍ତୁ ସେ ଲୋକ କେଉଁଠି ବସି ଗପ ମାରୁଥିବ କିମ୍ବା ଗେମ୍ ଖେଳୁଥିବ। ଲେକିନ୍ ମୋ ଲାଇଫ୍ରେ ବି ସେମିତି ଲୋକ ଆସିଛନ୍ତି ବି, କହନ୍ତି ମୋ ପାଖରେ ଟାଇମ୍ ହେଉନି କଥା ହେବା ପାଇଁ କି ପ୍ରୋଜେକ୍ଟ ବୁଝିବା ପାଇଁ। ସେମିତି ଲୋକଙ୍କ ପାଇଁ ଟାଇମ୍ କେବେ ବି ହେବନି, କାରଣ ତାଙ୍କର ଟାଇମ୍ ସେ କେବଳ ଗେମ୍, ଗପ ସପରେ ସାରି ଦିଅନ୍ତି। ତାଙ୍କ ପାଇଁ କିଛି ଏକ୍ସଟ୍ରା ଟାଇମ୍ ନାହିଁ। ତାଙ୍କୁ ଯଦି 24 ଘଣ୍ଟା ଭିତରେ 26 ଘଣ୍ଟା ଟାଇମ୍ ଦିଆଯାଏ, ସେ କିଛି ବି କରିପାରିବେନି। ସେମ୍ ଜିନିଷ ହିଁ କରିବେ, ତାଙ୍କ ଟାଇମ୍ ହିଁ ସରିଯିବ। ତେଣୁ ଟାଇମ୍ର ମୂଲ୍ୟ ବୁଝ, ସମୟର ମୂଲ୍ୟ ବୁଝ। ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ। ସମୟ ସହିତ ଆପଣଙ୍କୁ ବଦଳିବାକୁ ପଡ଼ିବ। ଯଦି ଆପଣଙ୍କୁ ସମୟ ବଦଳାଇ ଦେଲା ତ କଥା ସରିଲା, କିଛି ବି ଆଉ ହେଇପାରିବ ନାହିଁ। ତେଣୁ ସମୟ ସହିତ ଆପଣ ତାଳ ଦେଇକି ସମୟ ସହିତ ଚେଞ୍ଜ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ଯେଉଁ ଷ୍ଟୋରିରେ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝିପାରିବେ। ଛୋଟ ଷ୍ଟୋରିଟେ ରହୁଛି। ଆପଣଙ୍କୁ ସପୋଜ୍ ଗୋଟେ ଲାଇଫ୍ରେ ଆପଣଙ୍କୁ ୱାନ୍ସ ଗୋଟେ ଟାଇମ୍ ଆପଣଙ୍କୁ ଦିଆଯିବ, ଗୋଟେ ଚାନ୍ସ କି ଆପଣଙ୍କୁ ଗୋଟେ କାର୍ ଦିଆଯିବ। ଆପଣଙ୍କୁ ଆପଣଙ୍କ ଚଏସ୍ର ଆପଣ ଯାହା ବି ସପିଂ କରିପାରିବେ। ଆପଣ ତାକୁ କିପରି ରଖିବେ? ଆପଣ ତାକୁ ବହୁତ ଯତ୍ନର ସହିତ ରଖିବେ ନିଶ୍ଚିତ ଭାବରେ। ଯଦି ଆପଣ ସେଇ କାର୍ରେ ଆପଣଙ୍କର ଅପୋଜିଟ୍ କିମ୍ବା ଆପଣଙ୍କର ପଡ଼ୋଶୀ କାହାକୁ ବି ଦେଉଛନ୍ତି, ସେ ସେତିକି ଧ୍ୟାନ ଦେଇକି ଚଲେଇବ ନାହିଁ ଯେତିକି ଆପଣ ଧ୍ୟାନ ରଖିବେ ସେ କାର୍ର। ତେଣୁ ସେମିତି ସମୟ ରହୁଛି। ଆପଣ ନିଜର ସମୟଟାକୁ କେମିତି ସଦୁପଯୋଗ କରିବେ, ଆପଣ ନିଜେ ଚିନ୍ତା କରିବେ, ସେଡ୍ୟୁଲ୍ ବନେଇବେ, ଦେନ୍ ଆପଣ ସମୟର ସଦୁପଯୋଗ କରିପାରିବେ। ତେଣିକି ଲାଇଫ୍ ଦେନ୍ ଆପଣ ଲାଇଫ୍ରେ କିଛି ପ୍ଲାନ୍ ରଖିକି ଆପଣ ଆଗକୁ ଯାଇପାରିବେ। ତେଣୁ ସମୟର ସବୁବେଳେ ମୂଲ୍ୟ ବୁଝନ୍ତୁ, ସମୟ ସହିତ ତାଳ ଦେଇକି ଚେଞ୍ଜ ହେବାକୁ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି ଥିଲା। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।